ନାରାୟଣ ପଟ୍ଟନାୟକ, ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ। ସେଇଟା କମ୍ପାରିଜନ୍ ଦେଖିବାକୁ ଗଲେ ନିହାତି ଡିଫିକଲ୍ଟ ହେବ, କାରଣ ନୂଆ ଆଇନ ଗୋଟେ ଏଣ୍ଟ୍ରି କରାଗଲା। ପୁରୁଣା ଆଇନ ଗୋଟେ ଥିଲା, ପୁରୁଣା ଆଇନରେ ଆମେ ଅଭ୍ୟସ୍ତ ଥିଲୁ। ସେ ନୂଆ ଆଇନଟାକୁ ଆମେ କମ୍ପାରିଜନ୍ କରିବା ବେଳକୁ ଆମକୁ ଟିକେ ଡିଫିକଲ୍ଟ ହେଉଛି। କିନ୍ତୁ କିଛି ଚେଞ୍ଜେସ୍ ଯେଉଁଟା ରହିଛି, ପ୍ରାୟତଃ କମ୍ପାରିଜନ୍ ସେମ୍ ଅଛି। କାରଣ IPC ଥିଲା, ବର୍ତ୍ତମାନ BNS ହେଲା, ତାପରେ ବି CrPC BNSS ହେଲା, ତାପରେ ଏଭିଡେନ୍ସ ଆକ୍ଟ ବି ଆପଣ BSA ହେଲା। ସେଇଭଳିଆ ଦେଖିବାକୁ ଗଲେ ଆମର ଟିକେ ଡିଫିକଲ୍ଟି ଭିତରେ ବି ଆମକୁ କାମ କରିବାକୁ ପଡ଼ୁଛି ଏବଂ ଆମେ ବି ଧୀରେ ଧୀରେ ପ୍ରାକ୍ଟିସ୍ ଭିତରକୁ ଆସୁଛୁ। କାରଣ ଆମେ ଯେତେ ପୁରୁଣା ଓକିଲ ହେଲେ ବି ଆମକୁ ସେଇଟା ବି ନୂଆ ଲାଗୁଛି। ତେଣୁ ସେ ବି ସେ ରାସ୍ତାଟା ଆମକୁ ଟିକେ ଡିଫିକଲ୍ଟି ହେଲେ ବି ଆମକୁ ପ୍ରାକ୍ଟିସ୍ ଭିତରେ ଆଣିବାକୁ ପଡ଼ିବ। ସେ ଆମକୁ ଯେହେତୁ ଆମ ପ୍ରଫେସନ୍ ଭିତରେ ଅଛି, ଆମ ଲୋକଙ୍କ ପାଇଁ ଉପାଦେୟ ବି ରହିଛି। ବହୁତ ଜିନିଷ କମ୍ପାରିଜନ୍ ଅଛି ଆଉ ଗୁଡ଼ାଏ ଜିନିଷ ତା ଦେହରେ କମ୍ପାରିଜନ୍ ନାହିଁ, ତାକୁ ମଧ୍ୟ ଆମକୁ ପ୍ରାକ୍ଟିସ୍ ଭିତରେ ଆଣିବାକୁ। ନାଇଁ, ସମସ୍ୟା କିଛି ହେଉନି ତା ଉପରେ, କାହିଁକିନା ଆମର ଆକ୍ଟ ଯାହା ଥିଲା ସେଇଆ ଅଛି। କିଛି ଚେଞ୍ଜେସ୍ ଆସିଛି, କିଛି ରିପିଲ୍ ହେଇଛି, କିଛି ଆଡ଼ିସନ୍ ହେଇଛି। କିନ୍ତୁ ଯାହା ଆକ୍ଟିଭିଟିଜ୍ ଥିଲା ଆମର ୟୁଜୁଆଲ୍, ଯେଉଁ ଆକ୍ଟ ଗୁଡ଼ା ରହିଥିଲା, ଯେଉଁ ଅଫେନ୍ସ ଗୁଡ଼ା ରହିଥିଲା, ସେକ୍ସନ୍ ଗୁଡ଼ାକ ଆମକୁ ୟୁଟିଲାଇଜ୍ କରୁଥିଲୁ, ସେ ପ୍ରାୟ ସେମ୍ ଅଛି। ଚେଞ୍ଜେସ୍। ଦେଖନ୍ତୁ, ଲିଗାଲ୍ ଏଡ୍ କାଉନସିଲ୍ କହିଲେ ଗୋଟେ ଏଇଟା ଗୋଟେ ଲିଗାଲ୍ ୱିଙ୍ଗ, ଯେଉଁଟାକି for the purpose of newcomers lawyers ଆଉ ଆମର for the purpose of public general ଏଇଟା କରାହେଇଛି ଯେ ଲୋକଙ୍କ ପାଖରେ କେମିତି ନ୍ୟାୟ ପହଞ୍ଚିପାରୁ, justice at the doorstep। ସେଇ ପର୍ପଜ୍ରେ ଆମର ଏଇ ଲିଗାଲ୍ ଏଡ୍ କାଉନସିଲ୍। ତାରି ପରିପ୍ରେକ୍ଷୀରେ ଆମର କିଛି ନ୍ୟୁ କମର୍ସ ଯେଉଁମାନେ ଆସୁଛନ୍ତି, ଏଇ ଯେଉଁ ପରିବର୍ତ୍ତନ, ଆଇନ ପରିବର୍ତ୍ତନକୁ ନେଇକି ଆମର ରେଗୁଲାର ଟ୍ରେନିଂ ଚାଲିଛି। ସିମ୍ପୋଜିୟମ୍, ବାର୍ତ୍ତାଳାପ, ଏସବୁ ତାର ଆର୍ଗୁମେଣ୍ଟ, ଏସବୁ ଜିନିଷ ଚାଲିଛି। ସେଇ ମାଧ୍ୟମରେ ଆମେ ଚେଷ୍ଟା କରୁଛୁ, ଆମେ ଯେତିକି ଆକ୍ୱେଣ୍ଟେଡ଼ ହେଇଛୁ ବା ହେଇପାରିନୁ, ସେ ଜିନିଷ ଗୁଡ଼ାକ କେମିତି ପିଲାଙ୍କ ସାଙ୍ଗରେ, ନ୍ୟୁ କମର୍ ଯେଉଁମାନେ ଆସୁଛନ୍ତି, ସେମାନେ ଆକ୍ୱେଣ୍ଟେଡ଼ ହୁଅନ୍ତୁ ଏବଂ ଆଗାମୀ ଦିନରେ ଭବିଷ୍ୟତରେ କେମିତି ସେମାନେ ପ୍ରପରଲି ତାକୁ ପ୍ରେଜେଣ୍ଟେସନ୍ କରିପାରିବେ, ସେଇଟାକୁ ଆମେ ଚେଷ୍ଟା କରୁଛୁ। ଲିଗାଲ୍ ଏଡ୍ କାଉନସିଲ୍ ଯେତେବେଳେ ଫାଉଣ୍ଡେସନ୍ ପଡ଼ିଲା, ସେଟା ଲକ୍ଷ୍ୟ ରଖାଯାଇଥିଲା ଯୋଡ଼ାଏ ଜିନିଷ। ଗୋଟେ, ଅତି ଦଳିତ, ନିଷ୍ପେଷିତ, ଅସହାୟ, ଯେଉଁମାନେ ଟର୍ଚର ହେଉଛନ୍ତି ସମାଜରେ, ସେମାନଙ୍କ ପାଇଁ ଉପାଦେୟ ହେବ। ସେମାନେ କୌଣସି ପ୍ରକାର ମାନେ ନ୍ୟାୟ ବ୍ୟବସ୍ଥାରେ ବଞ୍ଚିତ ନ ହୁଅନ୍ତୁ, ସେ ଉଦ୍ଦେଶ୍ୟ ରହିଥିଲା। ଦ୍ୱିତୀୟ ଉଦ୍ଦେଶ୍ୟ ରହିଥିଲା, ଆମର ଯେଉଁ ନ୍ୟୁ କମର୍ସ ଲୟର୍ସ ମାନେ ଆସୁଛନ୍ତି, ପ୍ରପରଲି ପ୍ରିପେୟାର ନହେଲେ ସେ କୋର୍ଟରେ ଆର୍ଗୁମେଣ୍ଟ କରିପାରିବେନି କିମ୍ବା ଗୋଟେ ଅସହାୟ ଲୋକଟି ଆସିଲେ ତାକୁ ଠିକ୍ରେ ଗାଇଡ଼ାନ୍ସ ଦେଇପାରିବେନି। ତେଣୁ ଗାଇଡ଼ାନ୍ସ ଦେବା ପାଇଁ ଭଲ ଓକିଲଟେ କି ଭଲ ଲୟର୍ସଟେ ତିଆରି ଦରକାର, ଭଲ ମାଜିଷ୍ଟ୍ରେଟ୍ ଦରକାର। ତେଣୁ ସେ କ୍ଷେତ୍ରରେ ସେମାନେ ଯଦି ଆକ୍ୱେଣ୍ଟେଡ଼ ନ ହେବେ, ସେ କାଲି ସେ ଲୋକଙ୍କୁ ଠିକ୍ରେ ନ୍ୟାୟ ଦେଇପାରିବେନି, ତାଙ୍କୁ ଠିକ୍ରେ ଗାଇଡ଼ାନ୍ସ ବି କରିପାରିବେନି। ତେଣୁ ଭୁଲ ଗାଇଡ଼ାନ୍ସ ସବୁବେଳେ ଦରକାର ପଡ଼ିଲେ ମାନେ ଯେଉଁଟା ଅସହାୟ ଲୋକଟା ବି, ଯେଉଁଟା ନିର୍ଦ୍ଦୋଷ ଲୋକ ବି ଦଣ୍ଡିତ ହେଇଯିବାର ସମ୍ଭାବନା ଅଛି। ସେଥିପାଇଁ ଲିଗାଲ୍ ଏଡ୍ କାଉନସିଲ୍ ପୁରା ଓତପ୍ରୋତ ଭାବେ ପୁରା ଜଡ଼ିତ ରହିଛି ଏବଂ ତାକୁ ନିରୀକ୍ଷଣ ଭାବରେ କାର୍ଯ୍ୟକ୍ରମ କରୁଛି। ଗବେଷଣାଗତ ଆଇନ ବ୍ୟବସ୍ଥା ଭିତରେ ଚାଲୁ ରହିଛି। ନାରୀମାନଙ୍କ କ୍ଷେତ୍ରରେ ଯଦି ଆମେ ତାକୁ ଦୃଷ୍ଟିକୁ ଆଣିବା, ଏବେ ଦେଖିବାକୁ ଗଲେ 80%, 90% ନାରୀ ମହିଳାମାନେ, ସେମାନେ ନିଷ୍ପେଷିତ, ଟର୍ଚର, ମାନେ ନିର୍ଯାତନା ହେଉଛନ୍ତି ପାରିବାରିକ କ୍ଷେତ୍ରରେ। ସେମାନଙ୍କର ମୁଁ ଗୋଟିଏ ଜିନିଷ ଦେଖିଛି, ଆଜି ପର୍ଯ୍ୟନ୍ତ ମୋର 25 ବର୍ଷ ପ୍ରାକ୍ଟିସ୍ ଓକିଲାତି ଭିତରେ ମୁଁ ଗୋଟିଏ ଜିନିଷ ଲକ୍ଷ୍ୟ କରିଛି ଯେ ନାରୀମାନଙ୍କର ବୁଝାମଣାର ଅଭାବ ରହିଛି। ଯେଉଁଟାକି ଆଗରୁ ଥିଲା ସ୍ୱାମୀ ସ୍ତ୍ରୀମାନଙ୍କ ଭିତରେ ବୁଝାମଣା, ଘର ପରିବାର ଭିତରେ ବୁଝାମଣା। ଗୋଟେ ନାରୀଟା ବାହା ହେଲା, ତାର ଶାଶୁ ଶ୍ୱଶୁରମାନଙ୍କ ପାଇଁ ଡ୍ୟୁଟି, ତାର ସ୍ୱାମୀ ପାଇଁ ତାର କର୍ତ୍ତବ୍ୟ, ଏସବୁ ଜିନିଷ ବୁଝାମଣାରେ ତାର ଅଭାବ ଯେଉଁ ରହିଛି, ସେ ଅଭାବ ପାଇଁ। ଆଉ ଗୋଟେ ଜିନିଷ, ଆଉ ଏଇଟା ଗୋଟିଏ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଉଛି, ନାରୀମାନଙ୍କ ପାଇଁ ଯେଉଁ ମହିଳାମାନଙ୍କ ସପକ୍ଷରେ ଯେଉଁ ଆଇନ ଆସିଗଲା, ସେଇଟା ତାଙ୍କୁ ଗୋଟେ ସପୋର୍ଟ ଦେଉଛି। ସେମାନେ ହଠାତ୍ କୋର୍ଟକୁ ପଳେଇ ଆସୁଛନ୍ତି। ଯଦି ସେଇ ବୁଝାମଣାଟା ଯଦି ତାଙ୍କ ଭିତରେ ରହିପାରନ୍ତା, କାଲି ଘର ଭିତରେ ମଧ୍ୟ ସେ ସମାଧାନ ହେଇପାରନ୍ତା। କୋର୍ଟକୁ ଆସିବାର କୌଣସି ପ୍ରୟୋଜନ ନାହିଁ, କୌଣସି ପ୍ରୋବ୍ଲେମ୍ ବି ହୁଅନ୍ତା ନାହିଁ ଯେ ସମସ୍ୟା ଭିତରେ, ପାରିବାରିକ ସମସ୍ୟା, ପାରିବାରିକ ଭିତରେ ଯେ କୌଣସି ସମସ୍ୟା ଉପୁଜିବ, କାଲି ପିଲା ଉପାସ ରହିବେ କି ସ୍ୱାମୀ ଉପାସ ରହିବ କି ସ୍ତ୍ରୀ ଉପାସ ରହିବ, ସେ ଜିନିଷ କିଛି ହୁଅନ୍ତା ନାହିଁ। ଆଉ ଗୋଟାଏ ଜିନିଷ, ଲିଗାଲ୍ ଏଡ୍ କାଉନସିଲ୍ ସେଇଥିପାଇଁ ଆମେ ଗଠନ କରିଛୁ ଯେ ଲିଗାଲ୍ ଏଡ୍ କାଉନସିଲ୍ ଏଇଭଳିଆ ଅସହାୟ ମହିଳାମାନଙ୍କୁ ଆମର ନ୍ୟାୟ ଦେବା ପାଇଁ ସତଚେଷ୍ଟିତ ରହିଛି। ଏବଂ ଆଗାମୀ ଦିନରେ ଯେଉଁ ଦୀର୍ଘ 2017 ମସିହାରୁ ଆଜି ପର୍ଯ୍ୟନ୍ତ ତାର ଚାଲୁ ରଖିଛି କାର୍ଯ୍ୟକ୍ରମ ଏବଂ ଆଗାମୀ ଦିନରେ କେମିତି ଗାଁ ଗାଁରେ ପହଞ୍ଚିବ ଏବଂ ଗାଁ ଲୋକମାନଙ୍କ ଘରେ ପହଞ୍ଚିବ ଏବଂ ନ୍ୟାୟ ବ୍ୟବସ୍ଥା କେମିତି ଅଛି, କ'ଣ ଅଛି, ତା ସୁଦୃଢ଼ତା ବିଷୟରେ ବୁଝେଇବ, ସେଇ ଉଦ୍ଦେଶ୍ୟ ନେଇକି ଲିଗାଲ୍ ଏଡ୍ କାଉନସିଲ୍ ଗଠନ କରାଯାଇଛି। ଯେତେ ଅସହାୟ ଲୋକ ଅଛନ୍ତି, ସେମାନେ ଏହାର ସୁଯୋଗ ନେଇପାରିବେ। ମହିଳା ଏବଂ ଶିଶୁମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ରହିଛି।